ଆରେ କିଏ ଫୋନ କରୁଛି? ଆରେ ବୋଉ ଫୋନ କରୁଛୁ ମ। ଆଉ ଉଠେଇ କଥା ହେଇଯାଉନୁ। ନାଇଁ ସେ ଫାଲତୁ କଥାଟା କହିବ। ଗୋଟେ କଥାଟେ କହୁଛି ଶୁଣେ, ଯଦି ଖରାପ ଲାଗିବ ତୁ ଚପଲ କାଢିକି ମୋ ଚାରିଆଡେ ଶିଖିବୁ। ତମେ ବି ଆଚ୍ଛା ଗୋଟେ ପିଲାଟାର ବାପା ଚାଲି ଯାଇଥିଲେ, ତା ବାପା ଚାଲିଗଲା ପରେ ସେ ତା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡି ଦେଇଥିଲା। ଆଉ ମଝିରେ ମଝିରେ ବି ତା ମାଆଙ୍କୁ ଦେଖା କରିବାକୁ ଯାଏ। ଗୋଟେ ଦିନ ବୃଦ୍ଧାଶ୍ରମରୁ ଫୋନ ଆସିଲା କି ତମ ମାଆର ଦେହ ବହୁତ ଖରାପ, ଆଉ ବର୍ତ୍ତମାନ ସେଟା ତାଙ୍କର ଶେଷ ଷ୍ଟେଜ, ତ ତମେ ଆସିକି ତମ ମାଆଙ୍କୁ ଦେଖା କରିଦେଇ ପାର। ତ ପୁଅ ସେଇଠୁ ଗଲା, ତା ମାଆକୁ ପଚାରିଲା, ମା ତୋର କଣ ଦରକାର କହ, ତୋ ପୁଅ ଆଜି ତୋ ପାଖରେ ଅଛି, ତତେ ଆଣିକି ସେଇଟା ଦବ। ସୁନା, ଗହଣା, ହାତୀ, ଘୋଡା, ରାଜମହଲ, ତୋର କଣ ଦରକାର ମତେ କହ। ମା ସେଇଠୁ ଧୀର ମନରେ କହିଲା କି ପୁଅ, ଆମ ବୃଦ୍ଧାଶ୍ରମରେ ଗୋଟେ ଝରକା ଅଛି ଯୋଉଟା କି ଭାଙ୍ଗି ଯାଇଛି, ସେଠି ଗୋଟେ ନା ଗୋଟେ କବାଟଟେ ଲଗେଇଦେ। ଆଉ ଆମ ବୃଦ୍ଧାଶ୍ରମରେ ଖାଇବା ରୁଟିନଟା ଟିକେ ଚେଞ୍ଜ କରିଦେ, କାହିଁକି ନା ବହୁତ ଦିନ ମୁଁ ଏଠି ଉପାସ ବି ଶୋଇଛି। ପୁଅ ସେଠୁ ହଠାତ୍ କିନା ପଚାରିଲା କି ମା ମୁଁ ତ ତୋ ପାଖକୁ ବହୁତ ଥର ଆସିଛି,